ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କମେଡ଼ି ଏମିତି ଏକ କଳା, ଏହା ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। କଥାରେ ଅଛି, "Laughing is a good exercise." ତେଣୁ ହସିବା ଏବଂ ହସାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଆଜିକାଲି ଓଡ଼ିଶାର ସୋସିଆଲ ମିଡ଼ିଆରେ ଏମିତି ବହୁତ କଳାକାର ତାଙ୍କର କମେଡ଼ି ମାଧ୍ୟମରେ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛନ୍ତି। ତାହେଲେ ଚାଲନ୍ତୁ, ଆଜି କିଛି ଫେମସ୍ କମେଡ଼ିଆନଙ୍କ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆସିବା ମିଷ୍ଟର ଗୁଲୁଆଙ୍କ ପାଖକୁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା 5,60,000 ସବସ୍କ୍ରାଇବର ଅଛନ୍ତି। ସେ ଏବେ ସାରା ଓଡ଼ିଶାରେ ପପୁଲାର। ତାଙ୍କର ଗୋଟିଏ ଭିଡ଼ିଓ ଦେଖିବା ପାଇଁ ଲୋକେ ଚାତକ ଭଳି ଅନାଇ ବସିଥାନ୍ତି। ତାଙ୍କର ସ୍ୱତନ୍ତ୍ରତା ହେଉଛି ତାଙ୍କର ଭଏସ୍। ସେ ଜଣେ ବହୁତ ଭଲ ମିମିକ୍ରି ଆର୍ଟିଷ୍ଟ ମଧ୍ୟ। ତାଙ୍କ ପଛକୁ ଆସିବା ଫନି ଅନୁଗୁଳିଆ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା 3,43,000 ସବସ୍କ୍ରାଇବର ଅଛନ୍ତି। ତାଙ୍କ କମେଡ଼ିର ସ୍ୱତନ୍ତ୍ରତା ହେଉଛି ତାଙ୍କର ସେଇ ଅନୁଗୁଳିଆ ଭାଷା, ଯାହା ପାଇଁ ଦର୍ଶକମାନେ ତାଙ୍କର ଭିଡ଼ିଓକୁ ଦେଖିବାକୁ ଭଲ ପାଆନ୍ତି। ସେ ପ୍ରତି ଭିଡ଼ିଓର ଶେଷରେ କିଛି ନା କିଛି ସୋସିଆଲ ମେସେଜ ଦେଇଥାନ୍ତି। ୟୁଟ୍ୟୁବ୍ ପରେ ଚାଲନ୍ତୁ ଯିବା ଟିକଟକ୍ ପାଖକୁ। ଓଡ଼ିଶା ଟିକଟକ୍ରେ ଏବେ କିଛି ଦିନ ହେଲା ରାଜ କରୁଥିବା ସେଇ କମେଡ଼ିଆନ୍ ଜଣକ ହେଲେ ସନ୍ତୁ। ତାଙ୍କର ବର୍ତ୍ତମାନ ସୁଦ୍ଧା 1,34,000 ଫଲୋଅର୍ସ ରହିଛନ୍ତି। ତାଙ୍କ କମେଡ଼ିର ପ୍ରତି ଭିଡ଼ିଓ ଶେଷରେ କିଛି ନା କିଛି ଟୁଇଷ୍ଟ ଥାଏ, ଯାହାକୁ ଦେଖିବାକୁ ଲୋକେ ଭଲ ପାଆନ୍ତି ଏବଂ ଏହା ହିଁ ତାଙ୍କର ସ୍ୱତନ୍ତ୍ରତା। କହିବାକୁ ଗଲେ ସବୁ କମେଡ଼ିଆନଙ୍କର କିଛି ନା କିଛି ସ୍ୱତନ୍ତ୍ରତା, କ୍ରିଏଟିଭିଟି ରହିଛି। ତେଣୁ କେଉଁ କମେଡ଼ିଆନ ଭଲ, ଏହା କହିବା ଅସମ୍ଭବ। ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣମାନଙ୍କୁ କେଉଁ କମେଡ଼ିଆନଙ୍କର ଭିଡ଼ିଓ ଦେଖିବାକୁ ଭଲ ଲାଗେ।